ମହାମାରୀ ବେଳେ ଦେବଦୂତ ସାଜିଲେ ଡାକ୍ତର। କରୋନା କାଳରେ ରୋଗୀଙ୍କୁ କଲେ ସହାୟତା, ନିଜ ଅର୍ଥରେ ରୋଗୀଙ୍କ ପାଇଁ କିଣିଲେ ଔଷଧ। କରୋନା ସହ ଏବେ ଲୋକଙ୍କ ଚିନ୍ତା ବଢାଇଛି ବ୍ଲାକ୍ ଫଙ୍ଗସ। ବୁର୍ଲା ଡାକ୍ତରଖାନାରେ ଏବେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏପରି ସ୍ଥଳେ ଏହାର ଚିକିତ୍ସା ପାଇଁ ଅତି ଆବଶ୍ୟକ ଆମ୍ଫୋଟେରିସନ୍ ବି ଇଞ୍ଜେକ୍ସନର ଅଭାବ ଚିକିତ୍ସାରେ ବାଧା ସୃଷ୍ଟି କରିଛି। ଏହି ପରିସ୍ଥିତିରେ ରୋଗୀଙ୍କ ସହଯୋଗର ହାତ ବଢାଇଛନ୍ତି ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦନୀ। 50,000 ବ୍ୟୟରେ ଏହି ଇଞ୍ଜେକ୍ସନର ବିକଳ୍ପ ଭାବେ ବ୍ୟବହୃତ ଔଷଧ ମୁମ୍ବାଇରୁ ମଗାଇଛନ୍ତି ଡାକ୍ତର। ମୋତେ ଡକ୍ଟର ରାମଚନ୍ଦନୀ ମାମଙ୍କ କଲ୍ ଆସିଥିଲା। ସେ ମୋତେ କହିଲେ କି ଯେହେତୁ ବ୍ଲାକ୍ ଫଙ୍ଗସ୍ ମେଡ଼ିସିନ୍ ଗୁଡ଼ାକ ଓଡ଼ିଶାରେ ମିଳୁନି, ତ ଟିକେ ମୁମ୍ବାଇରେ ଚେକ୍ କରିବାକୁ। ଲକିଲି ମୋ ଘର ପାଖରେ ମୋତେ ବ୍ଲାକ୍ ଫଙ୍ଗସ୍ ମେଡ଼ିସିନ୍ ଗୁଡ଼ା ତ ମିଳିଗଲା, ତ ମୁଁ ତାକୁ ଚେଷ୍ଟା କଲି କୋରିଅର୍ରେ ପଠାଇବାକୁ। କିନ୍ତୁ କୋରିଅର୍ବାଲେ କହିଲେ ସାର୍ 2-3 ଲାଗିବ, ଆଉ ଯେହେତୁ ଏବେ ଲକ୍ଡାଉନ୍ ଅଛି ତ ଟିକେ ବେଶୀ ବି ଲାଗିପାରେ। ବଟ୍ କିଉଁକି ବଟ୍ ଯେହେତୁ ସେ ମେଡ଼ିସିନ୍ଟା ଅର୍ଜେଣ୍ଟଲି ରିକ୍ୱାରମେଣ୍ଟ ଥିଲା, ତ ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ମୁମ୍ବାଇରୁ ଭୁବନେଶ୍ୱର ଆସିକି ମେଡ଼ିସିନ୍ଟା ତାଙ୍କୁ ହ୍ୟାଣ୍ଡଓଭର କରିଦେଇଛି। ମୁମ୍ବାଇରେ ରହୁଥିବା ନିଜର ଜଣେ ସମ୍ପର୍କୀୟଙ୍କ ସହାୟତାରେ ଔଷଧ ଆସିଛି ଭୀମସାରକୁ। ଔଷଧ ଆସିବା ପରେ ENT ବିଭାଗ ମୁଖ୍ୟଙ୍କୁ ହସ୍ତାନ୍ତର କରାଯାଇଛି। କିଛି ରୋଗୀଙ୍କଠି ଏହାର ପ୍ରୟୋଗ କରାଯାଇ ତାଙ୍କୁ ସୁସ୍ଥ କରାଯାଇଛି। ଡାକ୍ତରଙ୍କ ଏହି ବଦାନ୍ୟତା ପାଇଁ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ମୋ ନାଁ ସଂଯୁକ୍ତା ଡିଲା, ମୋର ମାଆକୁ ହୋଇଥିଲା ବ୍ଲାକ୍ ଫଙ୍ଗସ୍। ସେ ଆସିକରି ନେ ବୁର୍ଲାଠାନେ ଆଡ଼ମିଟ୍ ହୋଇଛନ୍ ଡକ୍ଟର ଚନ୍ଦାନୀ ଆଜ୍ଞା, ତାପରେ ତାଙ୍କର ଆଡ଼ୁ କରି ସେ ମୁମ୍ବାଇଠାନୁ ସେ ମେଡ଼ିସିନ୍ଟା ଆଣିଦେଇଛନ୍ ଆଉ ସମସ୍ତଙ୍କୁ ବାଟୁଛନ୍। ଆଶା ଏତିକି ଯେ ସେଇଟା ଖାଇକି ମୋର ମାଆ ଜଲ୍ଦି ସୁସ୍ଥ ହୋଇକରି ଘରକେ ଯିବେ। ଆଉ ସେ ମେଡ଼ିସିନ୍ଟା ବହୁତ ବହୁତ ମହଙ୍ଗା ହୋଇଥିଲା ବୋଲିକି ସେମାନେ ଆମକୁ ମଦତ କରି ସେଇଟା ମୁମ୍ବାଇଠାନୁ ଆଣିଦେଇଛନ୍, ଆଉ ତାକୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ବନ୍ଧୁ ଅଟଲ ଦୋରା ଏବଂ ରାକେଶ ଦୋରା ସାହାଯ୍ୟରେ ତାକୁ ମୁମ୍ବାଇର ଫ୍ଲାଇଟ୍ ମାଧ୍ୟମରେ, ଯାହାର ଗୋଟେ 2 ସିରପ୍, ଯାହାର ଗୋଟେ ଦାମ ହେଉଛି 22,000 ଏବଂ କ୍ୟାପସୁଲ, ଏଇଟା ଆମେ ମୁମ୍ବାଇରୁ ମଗାଇଲୁ। ଏବଂ ଆଜି ଆମର କୋଭିଡ୍ ଯେଉଁ ଆମର ENT ବିଭାଗରେ ଯେଉଁ କୋଭିଡ୍ ସଂକ୍ରମିତ ଏବଂ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ଲୋକଙ୍କୁ ଆଜି ତା ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ତ ସେ ବିପଦ ରହିଛି। ତେଣୁ ଏହି ମେଡ଼ିସିନ୍ ଡେଫିନେଟଲି କିଛି ୱାର୍କଅପ୍ କରିବ ଏବଂ ତାଙ୍କ ଜୀବନ ବଞ୍ଚିପାରିବ। ପାଖାପାଖି 50,000 ଟଙ୍କା ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା ପାଇଁ ବ୍ୟବହୃତ ଇଞ୍ଜେକ୍ସନ ସରକାରୀ ଭାବେ ଯୋଗାଣ ହେଉନି, ବଜାରରେ ବି ସୁବିଧାରେ ମିଳୁନି। ଏପରି ସ୍ଥଳେ ଡାକ୍ତରଙ୍କ ସହାୟତା ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବୁର୍ଲାରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।